30,000 ଲାଞ୍ଚ ନେଇ ଏବେ ଭିଜିଲାନ୍ସ ହାତରେ ଡିଏସ୍ପି ଅଭିନବ ଡାଳୁଆ। ଲାଞ୍ଚ ନେଇ ଧରା ପଡ଼ିଲେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଡିଏସ୍ପି। 30,000 ଟଙ୍କା ଲାଞ୍ଚ ନେବା ବେଳେ ଢେଙ୍କାନାଳ ଡିଏସ୍ପି ଅଭିନବ ଡାଳୁଆ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏକାଥରକ ଅଭିନବଙ୍କ ସମ୍ପର୍କୀୟଙ୍କ ଘରେ ଓ ସଦର ଥାନାରେ ଭିଜିଲାନ୍ସର ଖାନତଲାସ ଜାରି ରଖିଛି। ଢେଙ୍କାନାଳ ସଦର ଥାନାର ଦାୟିତ୍ୱରେ ଥିଲେ ଅଭିନବ ଡାଳୁଆ। ପୂର୍ବରୁ ତାଙ୍କ ନାମରେ ଲାଞ୍ଚ ନେବା ଓ ବେଆଇନ ସମ୍ପତ୍ତି ଠୁଳ କରିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ଅପରାହ୍ନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖି ତଦାରଖ କରୁଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।